ଭିତରେ ନା ଗାଇଲା ଏତେ ନାଜ ଗୋଡ଼ି କିଛି ନାହିଁ। ତମେ ଭଲ ଭିତରେ ନାଜ ଗୋଡ଼ିଆ ରହେ ଦରକାର। ଆମେ ବାଟରେ ଗଲେ ଆମକୁ ଚୋର ବୋଲି କହିବେନି। ଯଦି ଅବାଟରେ ବସିବୁ ଆମକୁ ବାନ୍ଧିବେ। କହି ଅବାଟରେ ପଡ଼ି ଯାଉଛି ଚୋରୁଟା। ବାଟରେ ଗଲେ ଚୋର ବୋଲି କହିବେନି। ଭିତର ଭାବ ରହିବା ଦରକାର। ଶୁଣ ଭିତର ଭାବ ରହିବା ଦରକାର। ଇଆଡେ ସାଇଡ୍ ଦେଖିଦେଲେ ହବନି। ତମେ ସେଟା ବୋଲ ମୁଁ କହିସାରିବି। ମୁଁ ପଦୁ ଟିକେ ମାରୁଛି ପାଟି କରନି। ଭିତର ନାଁ କହିବି ନା ନାହିଁ କବି ବାଇଧର ବେହେରା ଗ୍ରାମ ତେଲୁଗୁଟ ତ ସେଇଟା ମୁଁ ଲେଖିଛି ଏଥର କବି ଗୀତିକାର କହିଲେ ଚଳିବ କଥା ବୁଝେ ଗଲା ମୁଁ କହୁଛି କେମିତି ଭାଙ୍ଗିଲୁ ପ୍ରେମ କେମିତି ଭାଙ୍ଗିଲୁ ପ୍ରେମ ଗୀତର ନାଁଟା ଦେଖ ତୁମେ କଣ ହେଇଛି ମୋ ଘର ବାଟେ ଯାଉ ରଙ୍ଗ ରଙ୍ଗରେ ମୋ ଘର ବାଟେ ଯାଉ ରଙ୍ଗ ରଙ୍ଗରେ ଛାତି ଦୁଲୁ କେଳି ଦେଲୁ ଅଧା ବାଟରେ ଛାତି ଦୁଲୁ କେଳି ଦେଲୁ ଅଧା ବାଟରେ ଏମିତିକା ଝୁମୁ ଝୁମୁ ପାଉରେ କହେ ଏମିତିକା ଝୁମୁ ଝୁମୁ ପାଉରେ କହେ ଗଭାରୁ ଫୁଲ ତୋର ଏ ମନ ଝୁରେ ଗଭାରୁ ଫୁଲ ଆଜ୍ଞା ଆଜ୍ଞା